ତାଙ୍କର ଶ୍ୱଶୁର ମୋତେ ଫୋନ୍ କଲେ ଯେ ତୁମ ଝିଅର କ'ଣ ହେଇଯାଇଛି, ଜଲ୍ଦି ଆସ ବୋଲି କହିଲେ। ମୋ ଝିଅ ମୋ ସହିତ 3:33 କଥା ହେଇଛି। ବ୍ରହ୍ମପୁର ନିକଟସ୍ଥ ଆମ୍ବପୁରା ଗ୍ରାମରେ ଜି ଚଞ୍ଚଳା ରେଡ୍ଡୀ ନାମକ ଜଣେ ନବବଧୂଙ୍କୁ ହତ୍ୟା କରାଯାଇଥିବା ନେଇ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ ବାପଘର ପରିବାର ଲୋକେ। ଆଜିକୁ ପ୍ରାୟ 3 ମାସ ହେଲା ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଜି ଫକୀରମୋହନ ରେଡ୍ଡୀ ନାମକ ଜଣେ ଆର୍ଡବ୍ଲ୍ୟୁଏସ୍ଏସ୍ର ଜଣେ ଠିକା କର୍ମଚାରୀଙ୍କୁ। ବିବାହର ଅଳ୍ପ କିଛିଦିନ ପରେ ଚଞ୍ଚଳାଙ୍କୁ ତାଙ୍କ ଶାଶୁଘରର ଲୋକ ଏବଂ ତାଙ୍କ ଦୁଇ ନଣନ୍ଦ ମିଶି ନିର୍ଯାତନା ଦେଇ ବାଧ୍ୟ କରୁଥିଲେ ନିଜ ବାପଘରୁ 3 ଲକ୍ଷ ଟଙ୍କା ମାଗିକି ଆଣିବା ପାଇଁ। ଟଙ୍କା ନ ଆଣିଲେ ମାରିଦେବୁ ବୋଲି ମଧ୍ୟ ଧମକ ଦେଇଥିବା କଥା ମଧ୍ୟ ଉକ୍ତ ନବବଧୂଙ୍କ ମା କହିଥିଲେ। ଏଭଳି ପୂର୍ବରୁ କିପରି ଶାଶୁଘର ଲୋକ ଟଙ୍କା ମାଗି ଆଣିବାକୁ କହିଥିଲେ ଏବଂ ବାପଘର ଲୋକ ବହୁତ କଷ୍ଟରେ 2 ଲକ୍ଷ ଟଙ୍କା ହାତ ଉଧାର ଆଣି ଉକ୍ତ ଟଙ୍କା ଶାଶୁଘର ଲୋକଙ୍କୁ ଦେଇଥିବା ମଧ୍ୟ କହିଥିଲେ। ଶାଶୁଘର ପରିବାର ଲୋକ ବାରମ୍ବାର ଏପରି ଟଙ୍କା କଥା କହିବାରୁ ସିଧାସଳଖ ମନା କରିଦେଇଥିଲେ ଚଞ୍ଚଳା, ଯାହାଫଳରେ ହତ୍ୟାର ଶିକାର ହେବାକୁ ପଡ଼ିଲା। ମନା କରିଥିବା କାରଣ ଉକ୍ତ ଟଙ୍କାକୁ ବାପଘର ପରିବାର ପକ୍ଷରୁ ଦେବା ଅସମର୍ଥ ଥିବା ନେଇ ଉକ୍ତ ନବବଧୂଙ୍କୁ ନିର୍ଯାତନା ଦେବା ସହ ହତ୍ୟା କରିଥିବା ବାପଘର ପରିବାର ଅଭିଯୋଗ କରିଛନ୍ତି। ଏଥିମଧ୍ୟରେ ଗୋପାଳପୁର ପୋଲିସ ଚଞ୍ଚଳାଙ୍କ ସ୍ୱାମୀ ଜି ଫକୀର ରେଡ୍ଡୀଙ୍କୁ ଥାନାରେ ଅଟକ ରଖିଥିବା ବେଳେ ବାପଘର ଲୋକ ଅନ୍ୟ 2 ଜଣ ନଣନ୍ଦଙ୍କ ନାମରେ ଅଭିଯୋଗ କରିଥିବା ସତ୍ତ୍ୱେ ସେମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବୋଲି ସ୍ଥାନୀୟ ଭଦ୍ର ବ୍ୟକ୍ତି କହିଥିଲେ। ଏହା ସହିତ ତାଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ସ୍ଥାନୀୟ ଜନସାଧାରଣ କିଛି ସମୟ ରାସ୍ତା ଅବରୋଧ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ସମୟ ରାସ୍ତା ଅବରୋଧ କରୁଥିବା ବେଳେ ଗୋପାଳପୁର ଥାନା ଅଧିକାରୀ ଆସି ରାସ୍ତା ଅବରୋଧ ନ କରିବା ଲାଗି କହିଥିଲେ। ଆଜ୍ଞା, ଆପଣଙ୍କ ନାଁଟା? ଆର୍ ଗଣେଶ ରେଡ୍ଡୀ। ଆଜ୍ଞା, ସେ ଝିଅ ଆପଣଙ୍କର କ'ଣ ହବ? ଆଜ୍ଞା, ଆମର ବଡ଼ ଝିଅ। କେମିତି କ'ଣ ମଲା? ଆଜ୍ଞା ଆଜ୍ଞା, ମୁଁ ଡ୍ୟୁଟିରେ ଫେରୁଥିଲି, ତାଙ୍କର ଶ୍ୱଶୁର ମୋତେ ଫୋନ୍ କଲେ ଯେ ତୁମ ଝିଅର କ'ଣ ହେଇଯାଇଛି, ଜଲ୍ଦି ଆସ ବୋଲି କହିଲେ। ମୋ ଝିଅ ମୋ ସହିତ 3:33 କଥା ହେଇଛି। ମୁଁ ଫେରିକିରି ଡ୍ୟୁଟି ଗଲାଣି ଇଞ୍ଜିନିୟରିଂ ସ୍କୁଲ ପାଇଲେ। ମୋ ଜ୍ୟେଷ୍ଠ ଗୋଟେ ଅମୃତଭଣ୍ଡା କିଣିଥିଲେ, ମୋ ଝିଅକୁ ଧରିକିରି ଯିବି ଦେବି ବୋଲି ମୋତେ। ମୁଁ ସେ ଜ୍ୟେଷ୍ଠ ସାଇକେଲ ଚଢ଼ିଛି, ତାଙ୍କ ଆମ ସମ୍ବନ୍ଧୀ ମୋତେ ଫୋନ୍ କଲେ ତୁମ ଝିଅର କ'ଣ ହେଇଯାଇଛି, ଆସ ମୁଁ କ'ଣ ହେଇଯାଇଛି ମେଡ଼ିକାଲ ଧରି ଆସ ବୋଲି ମୁଁ ତାଙ୍କୁ ଫୋନ୍ରେ କହିଲି। ମୁଁ ଏଇଠି ଅଛି ତୁମେ ଆସ, ନାଇଁ କ'ଣ ହେଇଯାଇଛି ଆସ। ମୁଁ ଗଲାଣି, ମୋ ଝିଅ ମୋ ପୁରା ନର୍ମାଲ ହେଇକିରି ମରିଯାଇଛି, ଥଣ୍ଡା ପଡ଼ିଯାଇଛି। ତାଙ୍କେ ଦୌଡ଼ିରେ ମାରିକିରି ଚିହ୍ନରେ ମାରି ଦୌଡ଼ି ଚିହ୍ନ ବହି ଅଛି ସେ ବେକରେ ଅଭିଯୋଗ। ତାଙ୍କର ବାପା ମା ଆଉ ସେ ଦୁଇ ଭଉଣୀ ବେଶୀ ଟର୍ଚର କରୁଥିଲେ ତାର ମଝିଆ ଝିଅଟା। କିଛି ଝଗଡ଼ା ହେଇନି ଜ୍ୟେଷ୍ଠ, ଶୁଣନ୍ତୁ ଆଜ୍ଞା, କେଉଁ ଏମ୍ ଗ୍ରାଜୁଏସନ୍ ପିଲାକୁ ବାହା କଲେ, କେଉଁ ଝିଅ ପ୍ୟାଣ୍ଟ ସାର୍ଟ ପିନ୍ଧୁନି, ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବେଳେ ତାର ଝିଅ ହେଇକିରି ଏତିକି କାଣ୍ଡ କରେଇଛି ସେ ମଝିଆ ଝିଅ, ସେ ସାନ ଝିଅ। ଏମାନେ ମୁଁ ସାର୍ ଜାଣିନି, ଏବେ 2 ମାସ ପାଇଁ ହେଇନି ଆମର ବାହାଘର, ଏଇ ଜୁଲାଇ 8ରେ ବାହାଘର ହେଲା। 2 ମାସ ମଧ୍ୟ ହେଇନି ଆଜ୍ଞା, 2008 8/7/2022। ଆପଣ କ'ଣ ଦାବି ରଖିବେ ଆଜ୍ଞା? ଦାବି ମାନେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ,
ଏମିତି ସମସ୍ତେ ଝିଅ ବାହା କରି ସବୁ ମାରିଲେ କ'ଣ ହବ? ତାଙ୍କର ମଝିଆ ଝିଅ ଅଧିକ ଟର୍ଚର କରୁଛି ମୋ ଝିଅକୁ, ବଡ଼ ସବୁ ତାଙ୍କର ଫ୍ୟାମିଲି। ସାର୍ ଆମ ଗରିବ ଲୋକ ସାର୍, ଆମ ଝିଅକୁ ଦେଖି ତାଙ୍କ ବାହା କଲେ, ତାପରେ ଆମକୁ 2-3 ଲକ୍ଷ ଖାଲି ମାଗିଲେ ସାର୍। ହେଲେ ମଧ୍ୟ ଆମେ ବାକି ବକର କ'ଣ କରିକିରି ଆମେ ଦେବୁ ବୋଲି କହିଲୁ, ଆମେ ଦେବୁ ସିନା ଆମ ପିଲାମାନଙ୍କୁ କେମିତି ଭଲରେ ରଖ ବୋଲିକିରି କହିଲୁ। ଆମ ଅପାର ମୋର ଦୁଇ ଜଣ ଯିଏ ବୋଲେ ଝିଅର କହିଲେ, ନାଇଁ ମା ତମେ ଦୁଇ ଜଣ ଆସୁନ, ଜଣେ ଆସ, ଦୁଇ ଜଣ ଆସିଲେ ଘରେ ଇସୁ କରିଦେବେ, ତମେ ଜଣେ ଆସ। ଆପା ଯାଇକିରି ଶୁକ୍ରବାର ଦିନ 2 ଲକ୍ଷ ଟଙ୍କା ଦେଇକିରି ଆସିଲା ମୋ ପିଲାକୁ, ତାଙ୍କେ ଶନିବାର ରବିବାର ଯାଇକିରି ଆଉ ଥରେ ଝଗଡ଼ା ହେଲେ ଆଉ ଥରେ ବୁଝେଇକିରି ଆସିଲା ସାର୍। ସୋମବାର ଦିନ 2:00 ମୋ ଫୋନ୍ରେ କଲ୍ କରିଛି, ଆଉ ଶନି ରବିବାର ଦିନ 7:40 କି ମୁଁ ଏଇଠୁ କଲ୍ କଲି, ମା ତତେ କେତେବେଳେ ଫ୍ରି ହେବ ମୋ ସାଙ୍ଗେ ଟିକେ କଥା ହେବୁ ବୋଲେ, ସିଏ ବି ଭଏସ୍ କଲ୍ରେ ମୋତେ ଦେଇଛି, ହଁ ପିନି ମୁଁ ତୁମକୁ ପର କଲ୍ କରିବି। ସେ ରାତି 10:00 ମୋତେ କଲ୍ କରିଛି ସାର୍, ମୁଁ ଆଉ ଥରେ 2:00 ଆଉ ଥରେ ସିଏ ମୋତେ କଲ୍ କଲା, ପିନି କ'ଣ କରୁଛ? ସେ ସେତେବେଳେ ବହୁତ ଖୁସିରେ ଥିଲା ଝିଅଟା ସାର୍। ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ ସାର୍, ମୋ ପିଲା ସୁନା ପିଲାଟା ସାର୍, ଆମେ ଗରିବ ଲୋକ ବୋଲିକିରି ଆମକୁ ଏତେ ଅତ୍ୟାଚାର କଲେ ସାର୍, ତାଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ ସାର୍, ତ ଆପଣଙ୍କୁ ପ୍ରଣାମ କରୁଛି। ଏମିତି ଓଡ଼ିଶାରେ ଆମର ଭାରତରେ ବହୁତ ଝିଅ ଅଛନ୍ତି ସାର୍, ବହୁତ ଗରିବ ଝିଅ ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ସାର୍, ଆପଣ ସରକାର ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଛତ୍ରପୁରରୁ ତାର୍କେଶ୍ୱର ରେଡ୍ଡିଙ୍କ ରିପୋର୍ଟ, ସକାଳ ଖବର।